ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଛି ତରଭା ବ୍ଲକ ଚୁଡ଼ାଖାଇ ଯାତ୍ରା। ଏହି ପର୍ବରେ ତରଭା ତଥା ପଡ଼ୋଶୀ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚୁଡ଼ାଖାଇ ପାହାଡ଼କୁ ସରକାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପରେ ଏହି ପର୍ବ ଆହୁରି ଧୁମ୍ଧାମ୍ରେ ପାଳିତ ହେଉଛି। କାହିଁ କେଉଁ କାଳରୁ ଏହି ଅଞ୍ଚଳରେ ଆଦିବାସୀମାନଙ୍କର ଏହି ପରମ୍ପରା ଚାଲିଆସିଛି। ଏହି ପାହାଡ଼ରେ ଚତୁର୍ଦ୍ଧା ମୂର୍ତ୍ତି ପୁଡ଼ାପାଟ, ଶିକେରପାଟ, ସ୍ୱର୍ଗାସୁନୀ ଏବଂ ବାଉତି ରୂପରେ ପୂଜା ପାଆନ୍ତି। ତୁଲୁଣ୍ଡା, କୁଡ଼ସିରା, ଦୁବ୍ଲା, ବଘିଆମୁଣ୍ଡା ଆଦି ଗ୍ରାମରେ ମୁଖ୍ୟତଃ ଏହି ପର୍ବ ଧୁମ୍ଧାମ୍ରେ ପାଳନ କରାଯାଏ। ଏହି ଗ୍ରାମମାନଙ୍କରେ ପୁଡ଼ାପାଟ, ଶିକେରପାଟ, ସ୍ୱର୍ଗାସୁନୀ ଏବଂ ବାଉତି ବରୁଆ ବେଶରେ ଗ୍ରାମ ପରିକ୍ରମା କରିଥାନ୍ତି। ପରେ ପରେ ସମସ୍ତ ବରୁଆ ଚୁଡ଼ାଖାଇ ପାହାଡ଼ ନିକଟରେ ମୁଡ଼ଖିଆ ଟାଙ୍ଗର ଠାରେ ଏକାଠି ହୋଇଥାନ୍ତି। ପାହାଡ଼ ଉପରେ ଗୁମ୍ଫାରେ ଥିବା ପୀଠରେ ରାତ୍ରି ସମୟରେ ପୂଜାର୍ଚ୍ଚନା କରି ସମସ୍ତ ରୀତି ସରିଲା ପରେ ଚୁଡ଼ାଖାଇ ଯାତ୍ରା ସମ୍ପୂର୍ଣ୍ଣ ହୋଇଥାଏ। ଦଶହରା ମାସେ ଯାତ୍ରା ହେସି, ବହୁତ ବଢ଼ିଆ ଲାଗ୍ସି। ଚତୁର୍ଦ୍ଦଶୀ ଦିନ ହେସି ଆଉ ଇନେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛେ। ଆଉ ଆମେ ସପରିବାର ଆସୁଁ ସବୁ ପ୍ରତିବର୍ଷ, ଉପରେ ମହାପ୍ରଭୁ ଦର୍ଶନ କରସୁଁ ଆଉ ପିକନିକ୍ ବି କରସୁଁ। ବହୁତ ବଢ଼ିଆ ଲାଗ୍ସି, ବୁଲିକି ଯାଏସୁଁ। ବହୁତ ମିନା ବଜାର ହେସି, ମହୋତ୍ସବ ହେସି, ସବୁ ପ୍ରକାର ହେସି, ବହୁତ ଖୁସି ଲାଗ୍ସି। ବହୁତ ବଢ଼ିଆ ଲାଗ୍ଲା, ପାହାଡ଼କେ ଚଢ଼ନୁ, ଅଥା ବି ଲାଗ୍ଲା, ଉପରକେ ଚଢ଼ନୁ, ବହୁତ ଏତେ ଲୋକକେ ଖୁସି ଲାଗ୍ଲା। ପିକନିକ୍ ସ୍ପଟ୍ ବେଚେ ଖାନା ପିନା ଛୁଆମାନଙ୍କୁ ସବକେ, ଆମର ଫ୍ୟାମିଲି ସମସ୍ତେ ଆସିଛୁ, ସବୁ ନେଇକରି ଆସିଛୁ, ଭଲ ଲାଗୁଛେ। ଦଶହରା ପରେ ଆଶ୍ୱିନ ଚତୁର୍ଦ୍ଦଶୀ ଦିନ ଚୁଡ଼ାଖାଇ ଯାତ୍ରା ପାଳନ କରାଯାଏ। ହଜାର ହଜାର ଲୋକ ପାହାଡ଼ ଚଢ଼ି ପୂଜାର୍ଚ୍ଚନା କରିଥାନ୍ତି। ପୂର୍ବରୁ ମାନସିକ ଧାରି ମାନସିକ ପୂରଣ ହେଲେ ଯାଚିଥିବା ଭୋଗରାଗ ଅର୍ପଣ କରିଥାନ୍ତି। ଯେଉଁମାନେ ପାହାଡ଼ ଚଢ଼ି ପାରନ୍ତି ନାହିଁ ସେମାନେ ତଳେ ପାହାଡ଼ରେ ନାରିକେଳ ଧୂପଦୀପ ଅର୍ପଣ କରି ଗୁହାରି କରିଥାନ୍ତି। ପୂଜାର୍ଚ୍ଚନା ସାଙ୍ଗକୁ ପାହାଡ଼ ଚଢ଼ିବା ମଜା ନେଇଥାନ୍ତି ସ୍ଥାନୀୟ ଲୋକେ। ସାଙ୍ଗରେ ମନପସନ୍ଦର ଖାଦ୍ୟପେୟ ନେଇ ସାଙ୍ଗସାଥି ପରିବାର ସହ ମଜା ମଜଲିସ୍ କରିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ତୁଲୁଣ୍ଡା ଗ୍ରାମ, କୁଡ଼ସିରା, ଦୁବ୍ଲା, ଆମ ବଘିଆମୁଣ୍ଡା, ସବୁ ପାଞ୍ଚ ଗାଁର ଯେତେ ଅଛନ୍ ତାଙ୍କ ଭାଇ ନେଇକରି ଏଇଟା ମୁଖ୍ୟତଃ ଚାରିଦିନ ପ୍ରୋଗ୍ରାମଟା ହେଇଥିସି। ଆଉ ଆଜି ହେଉଛି ତାର ଶେଷତମ ଏଇ ପ୍ରୋଗ୍ରାମର, ଯେଉଁଟାକି ଆମ ପର୍ବତରେ ଗୋଟେ ଥାଏ, ସମସ୍ତଙ୍କର ଗୋଟେ ମାନସିକ ଥାଏ। ସେଠି ପୁଡ଼ାପାଟ, ଶିକେରପାଟ, ସ୍ୱର୍ଗାସନୀ ଆଉ ଆମର ବାଉତି ତାଙ୍କର ପୂଜା ପାଆନ୍ତି। ଆଉ ଲୋକ ବହୁତ ମାନସିକ କରିକିରି ସେମାନେ ତାଙ୍କର ବର୍ଷଯାକର ତାର ସୁବିଧା ଅସୁବିଧା ସବୁ କହିକରି ସେଠି ତାଙ୍କର ମାନସିକ ଆଜି ସମାପ୍ତ କରିଥାନ୍ତି। ତିନି ଗାଁର ଯେତେବେଳେ ଭେଟ ହୁଏ, ଆମର ପୁଡ଼ାପାଟ, ଶିକେରପାଟ ଆଉ କୁଡ଼ସିଆର ସ୍ୱର୍ଗାସନୀ ଆଉ ବାଉତି, ତାଙ୍କୁ ନେଇକରି ସେଠି ଆଜି ଦୁଇ ଗାଁର ମିଶ୍ରଣ ସେ ପର୍ବତ ଉପରେ ତାଙ୍କର ରାତି ବାରଟା ଏକଟା ମଧ୍ୟରେ ସମସ୍ତେ ଜମା ହୋଇକରି ଭେଟଘାଟ ହୋଇକରି ସେଠି ଆଜି ଦିନ ରାତି ତମାମ ବିଭିନ୍ନ ଭକ୍ତମାନେ ତାଙ୍କର ଭକ୍ତି ଆକାରରେ ସେଠି ସବୁ ଯାହା ସମ୍ପର୍ଣ୍ଣ କରିଥିସନ୍ ସବୁକି ତାଙ୍କ ଭିତରେ କରାହେଇଥିସି। ଆଉ ସକାଳୁ ହେଲା ପରେ ପୁଣି ତାଙ୍କର ଆମ ନିଜ ନିଜ ଗ୍ରାମକୁ ଫେରି ଆସିଛନ୍ତି। ଦୁଇ ବର୍ଷ କରୋନା ପରେ ଲୋକଙ୍କ ଭକ୍ତମାନଙ୍କର ବହୁତ ସମାଗମ ହୋଇଛି। ଆଜି ତିନି ଦିନ ହେଲା ଏଇ ପ୍ରୋଗ୍ରାମର ଚାଲିଛି।